विवाह एक सामाजिक प्रथा और सामाजिक परंपरा दुईट आत्मार मिलन हुए एवं सात जन्म पई साथी जाते सनातन धर्म भितर पुआ और झी बहु हवापी झीटे मन बल थाए मनलाखी बर पाइब मनलाखी शाशुघर पाइब तार आगर जीवन केमी खुशी अतवाहित हे शाशुघरे एक सब झी स्वप्न देखि था कि बेले बेले बहुत किसी निरा ढंग से हुए निरा उपाय हुए के आकाश में उड़ाजहाज भितर बहुत संपन्न कराए तो केतबेले किसी निरा उदाहरण सृष्टि करने दंपति चेष्टा करमती एक निरा बाहागर ओडिशा रे दिनक तले गत 26 तारीख दिन एक निरा बाहागर यहीपाई कहूँ जो खबर कागज पृष्ठा भी मंडन करें भी आपको लगातार भाव में खबर देखु जड़े किन्नर मेघना विवाह करते बर भाव से जहाँ पाई जीवनसाथी भाव से बासुदेव नायक एवं बासुदेव नायक एक नुआ प्रथा नुआ उदाहरण सृष्टि किन्नर समुदाय किन्नर संप्रदाय एक नुआ सुजोग नुआ संभावना नुआ प्रतिश्रुति वर्तमान समय सृष्टि होई कारण किन्नर मानू समाज जो दृष्टि से देखे किन्नर मैंने जमी गोटे परित्यक्त अवस्था जीवन अतिवाहित करती किन्नर मानक आर्थिक स्थित सुदृढ़ हो न पारे एवं किन्नर मैंने सामाजिक लाछना विभिन्न समय सही था हाथ धरवा सामान जीवनसाथी भाव में बाछवा और सामान सामाजिक निरापत्ता सहित आर्थिक सुजोग सृष्टि करवा निश्चित भाव में गोटे बड़ कथा जो कथा बासुदेव नायक सतकारी प्रमाणित करते गुरुत्वपूर्ण कथा हूँ जो बाहर आम आपको देखा हुड़हुड़ शंखध्वनि प्रकंपित होवेश भितर बासुदेव नायक मेघना किन्नर हाथ धरी उभय साथी जन्म जन्म पाई साथी भाव में बंधा होती सहित अनेक हाई प्रोफाइल व्यक्ति बाहाघर में निमंत्रित अतिथि भाव में जोगदे मेयर अनंत नारायण जेना आरंभ कर अभिनेत्री विदुस्मिता पर्यंत एवं किन्नर संघर जी अच्छा मुख्य मीरा किन्नर ठारू आरंभ कर विभिन्न वकिल पर्यंत समस्ते एटी सामिल होते एक देखा मिली विभिन्न बह उत्सव विभिन्न पर्वपर्वाणी में किन्नर मैंने जा नृत्य परेषण करती किंतु ये किन्नर बाहाघर में किन्नर नृत्य आपण निश्चित भाव में गोटे अलग अनुभूति आनीदे आशेष किसी कहार आवश्यकता नहीं सीधा सड़क जी बासुदेव नायक और मेघना आम स्टूडियो आम सहित जोड़ी होती वर्तमान समय कौन से अभिज्ञता कौन से अनुभूति कौन से स्वप्न से सब विषय सहित कथा आप उभय को स्वागत करुच्ची बासुदेव बाबू एवं मेघना आपणकर नुआ परिचय नुआ नारे आपणको संबोधन करिया चाहिए कारण किन्नर मेघनारू आपण वर्तमान बासुदेव नायक नुआ परिचय आपणकर बासुदेव नायक पत्नी एवं मिसेस नायक आपण वर्तमान थारू तो आपणको प्रथमे अभिनंदन जणाइबी शुभेच्छा जणाइबी एक नुआ परंपरा नुआ उदाहरण सृष्टि करिसेंदी आपण माने समाज रे बासुदेव बाबू तो एमती एक नुआ चिंताधारा कहीं मन को आसला समस्ते स्वप्न देखते जे गोटे झील को बाहब संतान संतति हे से परिवार आगक ने समाज में गोटे से शांति जीवन अतिवाहित करेंगे कि आपण मनरे गोटे निरा भाव कहीं आसला जे जो किन्नर हाथ धरवि नमस्कार वासुदेव नायक प्रथम तो मोर नारी मानते प्रथम मोर जो म्यारेज होता सी मोर छुआ बर्षे दुई मस रही है सी मो स्त्री जो थे प्रथम से छाड़ी अन्य एक म्यारेज करके बर्तमान दुई मस छुआ सी रही मोर से प्रथम जो धोखा खाला तो प्रथम आगे स्पष्ट करदे चाहिए पूर्व बहित थे आपणकर गोटे छुआ थी सतान थी आपंक पत्नी बाहर किसी वर्ष पर छुआ को अल्प बयस होता बेले आपको छाड़ी चली जाइए कौन थी छाड़ी जावा पचर कारण छाड़ी जीवार कारण है जे किंतु मुझे से बहुत कम मानने मोर बहुत इनकम बहुत कम थी ओके तो से गाँव में घर पर लोक आउ कौट गोटे म्यारेज बुझी से रही कारण घर रिलेटिव पड़े तो भल पाइबा थी आगुरी क्योंकि आपको छाड़ी चली गले से कथा कहना चाहिए ओके हाँ तापर वर्तमान समय आउ थे बहुत करार जो बड़े कथा आसूची कारण समाज में एमती अनेक क्षेत्र में देखा जाए पत्नी जब चली जाती पत्नी जब मृत्यु हुए तो स्वामी द्वितीय बहुत करती जहाँ आईन दृष्टि आद दोषावह नुए पत्नी थी आउ थे बहुत करवा निश्चित दोषावह कितु पत्नी चलीगला डिवोर्स होगा पत्नी मृत्यु पर आउ थे बहुत करार अनेक उदाहरण रही कारण छुआर लालन पालन दायित्व के पुरुष सब तो एक क्षेत्र में आप आउ जे महिला बदल में किन्नर को बाहर बा मेघना को बाहर कहीं मन पड़े प्रथम मु नारी जाति को सम्मान करे तो मुझे जो प्रथम धोखा खाई जो नारी तो कौन सी नारी प्रति मोर आने से ना भरोसा ही ना तो मेघना सहित देखा फेसबुक फलो करी कार्यकलाप सब देख ला फल मुझे ये मोर मान पुअर माँ भरिका स्नेह कर आदर कर सब करेंगे तापर कौन किन्नर सी भी मन भितर थी आम भल माँटे हो पारू भल स्त्रीटे पारू
ତାଙ୍କ ମନ ଭିତରେ ଯେଉଁଟା ଥିଲା ମୁଁ ସେଇଟା ପ୍ରଥମେ ତାଙ୍କୁ ସଞ୍ଚାରଣ କରିଛି। ଓକେ, କିନ୍ତୁ ଗୋଟିଏ କଥା ମିସେସ୍ ନାୟକ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ରୂପାନ୍ତରିତ ହୋଇଛି ଆପଣଙ୍କର ମେଘନା କିନ୍ନରରୁ ମିସେସ୍ ନାୟକ, ଏ ଯାତ୍ରାଟି ବର୍ତ୍ତମାନ ସମୟରେ ତ ପୂରଣ ହୋଇଯାଇଛି, ନୂଆ ଅନୁଭୂତି ଆପଣଙ୍କର କ'ଣ ଆସୁଛି? ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ବର୍ତ୍ତମାନ, କାରଣ ଜଣେ ଯେତେବେଳେ ସମାଜରେ ବର୍ତ୍ତମାନ ଯାହା ଚାଲିଛି କି ଗୋଟେ କିନ୍ନରଙ୍କୁ ଲୋକମାନେ ବହୁତ ଘୃଣା ଚକ୍ଷୁରେ ଦେଖୁଛନ୍ତି, ବା ସେମାନଙ୍କର ସମସ୍ତଙ୍କର ଚିନ୍ତାଧାରା ଯେ ଏମାନେ କେବେ ବି ଘର ସଂସାର କରିପାରିବେ ନାହିଁ, ଯେଉଁଟାକି ଲୋକମାନଙ୍କର ନର୍ମାଲ ଚିନ୍ତାଧାରା। ତ ସେଇ ଚିନ୍ତାଧାରାରୁ ଟିକିଏ ଯେହେତୁ ମୁଁ ନିଆରା ପଦକ୍ଷେପଟେ ନେଇଛି ବା ମୋତେ ସେଇ ପଦକ୍ଷେପ ନେବାରେ ଯିଏ ସାହାଯ୍ୟ କରିଛନ୍ତି, ମୁଁ ସର୍ବପ୍ରଥମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କାରଣ ଏତେ ଉଚ୍ଚକୋଟୀର ମାନସିକତାଟା ଗୋଟେ ନର୍ମାଲ ଲୋକମାନଙ୍କ ପାଖରେ ଦେଖାଯାଏନି। କାରଣ ମୋର ହଜବେଣ୍ଡ ଯେଉଁ ଡିସିସନ୍ ନେଲେ ବା ସେ ତାଙ୍କ ତରଫରୁ ଯେଉଁ ମୋତେ ପ୍ରପୋଜ କରିଥିଲେ, ତ ତାପରେ ମୁଁ ଆକ୍ସେପ୍ଟ କରିଲି ଏବଂ ସବୁବେଳେ ମୁଁ ନିଶ୍ଚିତ ଭାବରେ ଭାବୁଥିଲି ଯେ ମୁଁ କେମିତି ଗୋଟେ ବାହା ହେବି ବା ମୋର ଜୀବନସାଥୀ କିଏ ଜଣେ ରହିବ। ଆପଣଙ୍କ ଯେତେବେଳେ ବାସୁଦେବ ନାୟକଙ୍କୁ ଆପଣ ଫେସବୁକ୍ରେ ଭେଟିଲେ ବା ଆପଣଙ୍କ ଭିତରେ ପରିଚୟ ହେଲା, ତା ପୂର୍ବରୁ ଆପଣ ସ୍ୱପ୍ନରେ ବି କେବେ ଭାବିଥିଲେ ଯେ ଜଣେ କିନ୍ନର ବିବାହ କରିବ, ଘର ସଂସାର କରିବ, ଶାଶୁଘରକୁ ଯିବ, ଏମିତି ଚିନ୍ତାଧାରା କେବେ ମନକୁ ଆସିଥିଲା? କେବେ ବି ନାହିଁ, ଚିନ୍ତାଧାରା ତ ଥିଲା ଆଉ ସବୁବେଳେ ମାନେ ଇଚ୍ଛା ଥାଏ, ବିକଜ୍ ମୁଁ ଯେହେତୁ ନିଜକୁ ଗୋଟେ ନାରୀ ବୋଲି ଭାବୁଛି ବା ମୋ ମନ ଭିତରେ ମୁଁ ସବୁବେଳେ ଗୋଟେ ମହିଳାକୁ ହିଁ ଦେଖୁଛି, ତ ନିଶ୍ଚିତ ଭାବରେ ପ୍ରତ୍ୟେକ ମହିଳାର ଘର ସଂସାର କରିବା ଏବଂ ଶାଶୁ ଶ୍ୱଶୁର ବା ସ୍ୱାମୀ ପିଲା ଛୁଆ ଏସବୁର ସ୍ୱପ୍ନ ସବୁବେଳେ ନିଶ୍ଚିତ ଭାବରେ ଥିଲା। କିନ୍ତୁ ସେଇ ଜିନିଷଟା ମାନେ ଲାଗୁଥିଲା ଯେ ଏସବୁ ଜିନିଷ ସମ୍ଭବ ହୋଇପାରିବନି। କିଛି ଦିନ ପରେ ଯେତେବେଳେ ମୁଁ ମାନେ ନିଜକୁ ଡିସ୍କ୍ଲୋଜ୍ କଲି ବା ନିଜର ଆଇଡ଼େଣ୍ଟିଟି ସହିତ ଲଢ଼ିଲି, ଏଇଟା ସମ୍ଭବ ହେଲାନି। କାରଣ ବାସୁଦେବଙ୍କ ପୂର୍ବରୁ ମଧ୍ୟ ମୁଁ ମାନେ ଏମିତି ବହୁତ ଜଣେ ଦୁଇଜଣ ପୁଅ ଆସିଛନ୍ତି ଯେଉଁମାନେ କି ରିଲେସନ୍ସିପ୍ରେ ରହିବା ପାଇଁ ମଧ୍ୟ ପ୍ରପୋଜ୍ କରିଥିଲେ ଏବଂ ରହି ମଧ୍ୟ ଥିଲେ। ସେମାନେ ମଧ୍ୟ କହିଥିଲେ ଯେ ବାହା ହେବି, ଇଏ କରିବି, ସେ କରିବି, କିନ୍ତୁ ସେମାନେ ଗୋଟେ ମିଛ ପ୍ରେମ ପ୍ରଲୋଭନ ଦେଖାଇ ବହୁତ ଲାଞ୍ଛନା ମଧ୍ୟର ଶିକାର କରିଛନ୍ତି। ସେସବୁ ତ ଅତୀତ ଥିଲା, ଛାଡ଼ନ୍ତୁ, ସମାଜ ମଧ୍ୟ ଆକ୍ସେପ୍ଟ କରିପାରୁନଥିଲା, କିନ୍ତୁ ସ୍ୱପ୍ନ ତ ଥିଲା ନିଶ୍ଚିତ ଭାବରେ। ମୋର ବି ଗୋଟେ ସ୍ୱପ୍ନ ଥିଲା ଯେ ମୁଁ କେମିତି ଗୋଟେ ବୋହୂ ହେବି ଏବଂ ଗୋଟେ ଛୁଆର ମା ହେବି। ଠିକ୍ ଅଛି, ପତି ପତ୍ନୀଙ୍କ ଭିତରେ ଗୋଟେ ବୁଝାମଣାର ଆବଶ୍ୟକତା ରହିଛି, ମାଇଣ୍ଡସେଟ୍ ଉଭୟଙ୍କର ଏକାଠି ହେବାର ଅଛି, ତାହେଲେ ଦାମ୍ପତ୍ୟ ଜୀବନ ଟିକେ ଅତି ସୁନ୍ଦର ଭାବରେ ଚାଲିପାରିବ ବୋଲି କୁହାଯାଏ। କିନ୍ତୁ ଆଉ ଯେତେବେଳେ ସମାଜ କଥା ଆସିବ, ସାହି ପଡ଼ିଶାଙ୍କ କଥା ଆସିବ, ବନ୍ଧୁବାନ୍ଧବଙ୍କ କଥା ଆସିବ, ଶାଶୁ ଶ୍ୱଶୁରଙ୍କ କଥା ଆସିବ, ଏମାନେ ସମସ୍ତେ ଆପଣ ବାହାଘର ପରେ ଦିନେ ଦୁଇ ଦିନ ଦେଖିସାରିଲେଣି ପୁରା ପରିବାରକୁ, କେତେ ଦୂର ଆପଣଙ୍କୁ ଗ୍ରହଣ କରିପାରିଛନ୍ତି? ନିଶ୍ଚିତ ଭାବରେ ମୋତେ ବହୁ ସମର୍ଥନ ଦେଇଛନ୍ତି। ମୋର ଆକ୍ଚୁଆଲି ବହୁତ ଦୁର୍ଭାଗ୍ୟର ମାନେ କଥା କି ମୋର ଗହଣରେ ମୋର ଶାଶୁ କି ମୋ ଶ୍ୱଶୁର ନାହାନ୍ତି ବର୍ତ୍ତମାନ ଦୁନିଆରେ, ସେ ଦୁଇଜଣ ଏକ୍ସପାୟାର୍ଡ଼। କିନ୍ତୁ ମୋର ଯିଏ ବଡ଼ ଯା ଆଉ ବଡ଼ ଭାଇ ଅଛନ୍ତି ବାସୁଦେବଙ୍କର, ସେମାନେ ଏଇଠି ରୁହନ୍ତି ଓଲ୍ଡ ଟାଉନ୍ରେ, ତ ସେମାନେ ମଧ୍ୟ ବହୁତ ଖୁସି। ମୁଁ ଜଷ୍ଟ ଷ୍ଟୁଡ଼ିଓ ଆସିବା ପୂର୍ବରୁ ମଧ୍ୟ ମୋତେ ଅପା ଫୋନ୍ କରିଥିଲେ ଏବଂ ବହୁତ ସେ ଖୁସି ଅଛନ୍ତି ଏବଂ ସେ ବହୁତ ମୋତେ ଆକ୍ସେପ୍ଟ କରୁଛନ୍ତି ଏବଂ ମାନେ ବହୁତ ସେ ମୋତେ ଗ୍ରହଣ କରୁଛନ୍ତି। ଆଉ ବାକି ରହିଲା ଛୋଟ ଛୁଆଟି କଥା, ଯେ ଛୁଆର ସୁନ୍ଦର ଭବିଷ୍ୟତ ପାଇଁ ଆପଣଙ୍କ ହାତ ଧରିଛନ୍ତି ବାସୁଦେବ ବାବୁ, ସେ ଛୁଆଟିକୁ ଆପଣ ପ୍ରକୃତରେ ଗୋଟେ ମାଆର ସ୍ନେହ ଦେଇପାରିବେ କି? ପ୍ରଶ୍ନ ଆସିବ ନ୍ୟାଚୁରାଲ, ସ୍ୱାଭାବିକ ଭାବରେ, କାରଣ ଜନ୍ମ କଲା ଜଣେ ମହିଳା ତାର ବାତ୍ସଲ୍ୟ ପ୍ରେମ ତାର ସନ୍ତାନ ପ୍ରତି ଯେମିତି ଦେଇପାରିବ, ଏବଂ ଆଉ ଜଣେ ମହିଳା ବା ବିଭିନ୍ନ ସମୟରେ ଆପଣ ଖରାପ ଭାବିବେନି, ମୁଁ ଆପଣଙ୍କ ସିଧାସଳଖ କହିବା ପାଇଁ ଚାହେଁ ଯେ ସାବତ ମା ହେଇ ଯିଏ ଆସିଥାନ୍ତି ସେ ସନ୍ତାନକୁ ଏତେ ସୁନ୍ଦର ଭାବରେ ଲାଳନ ପାଳନ କରିପାରନ୍ତି ନାହିଁ ଜଣେ ମହିଳା ହେଇ ମଧ୍ୟ, କିନ୍ତୁ ଆପଣ ଜଣେ ଆମେ ତୃତୀୟ ଲିଙ୍ଗ କହିପାରିବା, ଜଣେ କିନ୍ନର କହିପାରିବା, ତ ସିଏ ଗୋଟେ ଛୋଟ ପିଲାକୁ ବାତ୍ସଲ୍ୟ ପ୍ରେମ ବାତ୍ସଲ୍ୟ ସ୍ନେହ ଦେଇ କେମିତି ଲାଳନ ପାଳନ କରିବ, ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ କି? ଶୁଣନ୍ତୁ, ଏଇଟା ତ କେବଳ ମାନେ ମୋ କ୍ଷେତ୍ରରେ ହେଇନି, ଆପଣ ଯେତେବେଳେ ପୌରାଣିକ କଥା ବି ଚିନ୍ତାଧାରା କରିବେ, ଭଗବାନ ଶ୍ରୀକୃଷ୍ଣଙ୍କର ଦୁଇଟି ମା ଥିଲେ, ଜଣେ ଜନ୍ମ ତ ଦେଇଥିଲେ ସତ, କିନ୍ତୁ ପାଳି ଥିବା ମା ଯଶୋଦା ମଧ୍ୟ ତାଙ୍କର ବହୁତ ପ୍ରିୟ ଥିଲେ ଏବଂ ଯଶୋଦା ମଧ୍ୟ ବହୁତ ଭଲ ଲାଳନ ପାଳନ କରିଥିଲେ। ତ କିନ୍ତୁ ଯଶୋଦା ବି ଜଣେ ମା ଥିଲେ, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଟିକେ ଅଲଗା, ସେ ଜଣେ ମହିଳା ବି ଥିଲେ, ଆପଣଙ୍କ କ୍ଷେତ୍ରରେ ଟିକେ ଅଲଗା ରହିଛି ସ୍ଥିତି। କାରଣ ମୁଁ ନିଜକୁ ଗୋଟେ ମହିଳା ହିଁ ଭାବୁଛି, ଆପଣ ମାନେ ଭାବୁଥିବା ବା ସମାଜ ଭାବୁଛି ଯେ ସେ ଜଣେ କିନ୍ନର ସେ ପାରିବନି, କାରଣ ପ୍ରତ୍ୟେକ କିନ୍ନର ଭିତରେ ଗୋଟେ ଗୋଟେ ମହିଳା ହିଁ ଅଛନ୍ତି ଏବଂ ସମସ୍ତେ ସେମାନେ ଗୋଟେ ମନ ଭିତରୁ ଗୋଟେ ସ୍ତ୍ରୀ ବା ମା ହେବା ପାଇଁ ସମସ୍ତେ ଖୋଜିଥାନ୍ତି।
देन आउ गोटे मु कहबी कि गोटे प्लस पॉइंट मोटी अच्छे जो महिला मान पाखे ना बा जो जिनसटा कि मोर पाइका टे सहायक है वासुदेव मत चूज करने कारण सी जो झील मान कहते बाहा प्रपोजाल थिला जे मते बाहा चाहते कि जो झील बाहा चाहूल से समस्ते चाहूल भी से निज गर्भर गोटे शिशु जत कर आउ गोटे शिशु करने तो कितु वासुदेव चाहू नए कि गोटे आ गोटे संतान आसु एवं से तांको निज भाग बंटा हे जाउ बोले किंतु जेहेतु गोटे कथा जो कथा कहिले जे सबत मा आसिला परे बा तांकर आउडे संतान आइला परे पूर्व संतान को बा पूर्व पत्नी कर स्वामी कर पूर्व पत्नी का संतान को से सब बेले भलरे ग्रहण करि पारे नाही से जिनसटा जेहेतु आपन भार संभव नहे बा बायोलॉजिकल दृष्टिकोण रो आपन मा हबा संभव नहे तनो आपन एई छुवाटी उपर सब प्रकार स्नेह बासले प्रेम देबे निश्चित भाव गोटे कथा वासुदेव बाबू आउटी के कथा आउछि जे ई बाहाघर आपन को निश्चित भाव रे गोटे बहुआड़ शुभेच्छा मिली गोटे निरा उद्यम कर बारंबार कहवाई चाहिए आर्थिक निरापत्ता सामाजिक निरापत्ता जन किन्नर को जोगे प्रतिबदल में भी आपक किसी पाइबे आपण पुअर जो दायित्व नवा आपण खसी कारण गोटे कथा जो बापा जिते आदर कले भी जिते स्नेह कले भी मार स्नेह मार प्रेम किसी निरा जो कथा बापा के पारे सतान को कि गोटे कथा जे आप पूर्व पत्नी को नहीं जिते जाऊते कौन बहुत उत्सव को कौन सांगसाथी मेल को कौन भोज भात को कौन सामाजिक कार्यक्रम को से आप जमी परिचय दे पारे ये मोर स्त्री बोली तो मेघना को समेत परिचय देला बेले केउना केउठी टिके से कंठटा टिके दबी जीव एमती आशंका अच्छे कि तो आप गर्वर सहित मेघना को निजर पत्नी बोली परिचय दे पारे सब क्षेत्र में सब जगह मो स्पष्ट करने चाहूँ हूं तो बाहर हो नुआ नुआ गोटे आदर्श भितर अनुप्राणित ही आपड़ बाहर जे आप मीडिया आरंभ कर सोशियाल मीडिया आरंभ कर अनेक संगठन पर्यटन समस्ते साबासी देते बाहा देते कितु जो कथा आपंट सारा जीवन पर्यटन जीवन रेष निश्वास पर्यटन हाथ धरी चलता उपयुक्त सम्मान दवा एक संभव हम कि ना निश्चिंत संभव हम कारण आम प्रथम है बंधु होइथिलु ओके तापुरे प्रथम बंधु होइथिबारु तापुरे सी जमी मो माने मते देखिले मो छुआ को देखिले सब प्रकार सम्मान देखला हम दु जन भाई गलु तो ये स्वामी स्त्री आम नुह आम तो सारा जीवन पर्यटन बंधु हो रही स्वामी प्रथम बंधु हेल्ले स्त्री ना एक कहुए जो पति पत्नी सब भल बंधु हो जाती तो दाम्पत्य जीवन में कली झगड़ा केवे आसे कि एक कहुए कली झगड़ा नथिले दाम्पत्य जीवन में परिपूर्णता भी आसे तो आप आशा करेंगे जमी तु तु मे मे हुए विभिन्न पर भितर भी केवे हम मेघना कौन करने चाहिए निश्चित भाव कारण देखु दुज मेंटालीटी गोटे मैच करने कि समय लगे कारण मध्य परिवार बहुत सहायक थाए दुई दाम्पत्य जीवन जो तुंत आम हूँ कौन सी बहुत तार शाशु पाखे नणंद पाखे कम्प्लेन करें कि मो तुम भाई एमती कर कि तुम पुह मो सहित प्रोब्लेम क्रिएट कर तो से निश्चित भाव में पर लोक किसी बुझा सुझा करती संपर्क सुदृढ़ हुए यही दिगपाई ही मुझे प्रथम नजर रखी थी कारण जदि मत वासुदेव कही था कि मोर घर लोक तुमको आक्सेप्ट करूना तेल मुझे केवे भी बाहर नाता कारण जे गोटे महिला केवल जे स्वामीटे मिल जा नुहे तार परिवार एवं सोसाइटी मध्ये तक एक्सेप्ट करिया निहाति दरकार कारण मानसिकता में आपको निश्चित भाव धन्यवाद साधुवाद भी देवा पाई पड़िबो आ छोटो पिलाटी आपन के भी ग्रहण करिछि नुवा मां भाव रे कारण पिलाटी जानी ही नाही जो माने जो पिलाटी अछि से पिला माने मो पुओ एते मते स्नेह करूछि बा गेलो करूछि ता पूर्व मु तो गोटे मास एबे हमर 2 तारिख रे से प्रथमे प्रपोजल हम घर को आनीतिले तो 2 तारिख परे एबे हमें गोटे मास पाखा पाखी हे गलानी हमें रहिबार तो पुओ मो सहित ही रोला मैंने म्यारेज पूर्वी पुओ मो सहित रोला स्क्रीन रे देखुं पुओ बहुत माने ये करे इवन ता बाबा जदि भी मामा को माने मत टे कौन कही दिए पुओ कह कि मुझे मामा को बड़ी गार्ड इवेन मो पु कहे कि मुझे हीरो मो मामा हूँ मोर हीरोइन इवेन पुओ जाने ही ना जे मैंने तार माँ मैंने जन जन्म कर कि कौन कर जानी से जानूँ मुँह तार मामा इवेन सी बाकी जो तार पुराणा माँ को बहुत टी मैंने मन भितर टे घृणा अच्छे मुझे दूर करने चेषा करी देखो प्रत्येक नारी कौनसीना कौन पिस्थित से पिस्थित मुझे कौन महिला को मानने दोष दवापी चाहूनी बहुत भी भगवान मोर जोड़ी ये बनई कि से महिला को तो मैंने निश्चित भाव कह गोटे छोट छुआ को कमी से छाड़ी गले भी मैंने
ବହୁତ ପରିସ୍ଥିତି ଥାଏ ସମାଜରେ, କେତେବେଳେ କେଉଁଠି ମୁହୂର୍ତ୍ତରେ କିଏ କ'ଣ ଭୁଲ କରିଛି, ସେଥିପାଇଁ ମୁଁ କାହାରିକୁ ଦୋଷ ଦେବାକୁ ଚାହୁଁନି। ଏବଂ ମୁଁ ପ୍ରତ୍ୟେକ ମହିଳାକୁ, ମୁଁ ଯେହେତୁ ଗୋଟେ ନାରୀ, ମୁଁ ସମସ୍ତଙ୍କୁ ସମ୍ମାନ ମଧ୍ୟ ଜଣାଉଛି ଏବଂ ମୁଁ ତାଙ୍କୁ ମଧ୍ୟ ସମ୍ମାନ ଜଣାଉଛି କି ମୋତେ ଏତେ ସୁନ୍ଦର ଗିଫ୍ଟ ଦେଇଛନ୍ତି। ଯଦିଓ ମାନେ ମୋ ସହିତ ମଧ୍ୟ କଥା ବି ହେଇଛନ୍ତି, ଗତକାଲି ମୋତେ ଫୋନ୍ କରିଥିଲେ ଏବଂ ସେ ଟିଭି ମିଡ଼ିଆରେ ଦେଖିକି ମୋତେ ଫୋନ୍ ମଧ୍ୟ କରିଛନ୍ତି ଏବଂ ସେ ମଧ୍ୟ ମୋତେ ବହୁତ ବହୁତ ଆକ୍ସେପ୍ଟ କରିଛନ୍ତି ଏବଂ ମୋତେ ବହୁତ ଧନ୍ୟବାଦ ଦେଇଛନ୍ତି। ପୂର୍ବ ସ୍ତ୍ରୀଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ କଥା ବି ହେଇଛନ୍ତି। ହଁ, ନିଶ୍ଚିତ ଭାବରେ କଥା ହେଇଛି। ଆପଣ କହିବେ ଯେ ଯେତେବେଳେ ନୂଆ ଝିଅଟିଏ ବୋହୂ ହେଇକି ଯାଏ, ତାର ଶାଶୁଘର ଲୋକମାନଙ୍କୁ ଚିହ୍ନେ, ତାର ସ୍ୱାମୀକୁ ଜାଣେ, ତାର ବିଭିନ୍ନ ଦୁର୍ଗୁଣ ଭଲ ଗୁଣ ଏସବୁ ବିଷୟରେ ଧୀରେ ଧୀରେ ଅବଗତ ହୁଏ, କାରଣ ବାହାଘର ପୂର୍ବରୁ ତ ସମସ୍ତେ ବହୁତ ଭଲ ଭଲ କଥା କହିଥାନ୍ତି, ସେଇଥିପାଇଁ ଲଭ୍ ମ୍ୟାରେଜ୍ ଯାହା କୁହାଯାଏ ଅଧିକ ଦିନ ତିଷ୍ଠି ପାରେନି, କାରଣ ଝିଅଟି ତାର ସ୍ୱାମୀ ବିଷୟରେ ବା ଯିଏ ବର ହେବା ପାଇଁ ଯାଉଛି ତା ବିଷୟରେ ଗୁଡ଼ାଏ ଭଲ କଥା ସବୁ ତା ମନ ଭିତରେ ଥାଏ ଯେ ଇଏ ହେଉଛି ସଂସାରର ସବୁଠୁ ଶ୍ରେଷ୍ଠ ପୁରୁଷ। କିନ୍ତୁ ଆଚ୍ଛା, ନାଇଁ, ମୋ ପ୍ରଶ୍ନଟି ହେଉଛି ଏଇଥିପାଇଁ ଯେ ଆପଣ ଏଇ ଦୁଇ ଦିନ ଭିତରେ ବା ପୁରୁଣା ସମ୍ପର୍କ ଭିତରେ ଆପଣଙ୍କ ସ୍ୱାମୀଙ୍କର ଭଲ ଗୁଣ ଏବଂ ଖରାପ ଗୁଣକୁ କେତେ ଦୂର ପରଖି ସାରିଲେଣି? ଶୁଣନ୍ତୁ, ପ୍ରତ୍ୟେକ ମନୁଷ୍ୟର ଥାଏ, କାରଣ କୌଣସି ଖରାପ ଗୁଣ କୌଣସି ନଥିବା ମଣିଷ ଏମିତି କେହି ଦୁନିଆରେ ନାହାନ୍ତି, ନଚେତ୍ ସେ ଭଗବାନ ହେଇଥାନ୍ତେ। ତ ପ୍ରତ୍ୟେକ ମଣିଷର ଟିକେ ନା ଟିକେ ଯାହା ବି ହେଲେ ଖରାପ ଗୁଣ ଥିବ। ଖରାପ ଗୁଣ ଆପଣଙ୍କ ନଜରରେ ବର୍ତ୍ତମାନ ସୁଦ୍ଧା କ'ଣ? ନାଇଁ, ଖରାପ ଗୁଣ ଏପର୍ଯ୍ୟନ୍ତ ମାନେ ମୁଁ ସେମିତି କିଛି ନୋଟିସ୍ କରିନି। ବେଳେବେଳେ ସେ ଟିକେ ମାନେ ପାନ ପୁଡ଼ିଆ ଖାଆନ୍ତି ଏବଂ ସ୍ମୋକ୍ କରନ୍ତି, ଯେଉଁଟାକି ମୁଁ ଚିଡ଼େ। ଆଉ ଦ୍ୟାଟ୍ ଟୁ ସେ ପୁଅ ସାମ୍ନାରେ କେତେବେଳେ ଯଦି ସ୍ମୋକ୍ କରିଦିଅନ୍ତି ମୁଁ ବେଶୀ ଚିଡ଼େ କି ତମେ କରୁଛ ଯାହା କରୁଛ କର, ବଟ୍ ପୁଅ ସାମ୍ନାରେ ସେମିତି କିଛି ସ୍ମୋକ୍ କରନି, ସେଇଟା ଟିକେ ଖରାପ ଲାଗେ। ନିଶ୍ଚିତ ଭାବରେ ନାଇଁ, ମୋତେ ବହୁତ ଆକର୍ଷିତ ଏଥିପାଇଁ କରିଛି ଯେ ଏତେ ବଡ଼ ସୁସ୍ଥ ମାନସିକତା, ତାଙ୍କର ଉଚ୍ଚ ଚିନ୍ତାଧାରା, ଯେଉଁ ଗୋଟେ ସମାଜରେ ନିଆରା ଚିନ୍ତାଧାରା ସେ ନେଇଛନ୍ତି, ସେଟା ଅନୁପ୍ରାଣିତ ହେଇଛନ୍ତି। ମୁଁ ମେଘନା ଆପଣଙ୍କୁ କହୁଥିଲି, ଆପଣଙ୍କ ସ୍ୱାମୀଙ୍କର ଆଉ ଏକ ଗୁଣ ବିଷୟରେ ଆପଣ ଦୁର୍ଗୁଣ କି ସୁଗୁଣ ତାକୁ ବିଚାର କରିବେ, ଆପଣଙ୍କୁ ଆଉ କ୍ୟୁରିଓସିଟି ଭିତରେ ନିଶ୍ଚିତ ଭାବରେ ରଖିଥିଲି। ଯେତେବେଳେ ଆମର ପ୍ରଥମ ଦେଖା ହେଲା ଆପଣ ଦୁଇଜଣଙ୍କ ସହିତ ମେକଅପ୍ ରୁମ୍ରେ, ମୁଁ ବାସୁଦେବ ମାମୁଙ୍କ ସହିତ କଥା ହେଉଥିଲି ବାହାଘର କେବେ ହେଲା, ସେ ମୋତେ ଉତ୍ତର ଦେଇଥିଲେ ଯେ ଗତକାଲି। ଆପଣ ତାଙ୍କୁ ଟିକେ ସଚେତନ କରିଦେଲେ, ଆରେ ଗତକାଲି ନୁହେଁ, ପରଦିନ ହେଇଥିଲା 26 ତାରିଖରେ। ଆପଣଙ୍କ ସ୍ୱାମୀଙ୍କର ଟିକେ ଭୁଲା ମନର ଗୁଣ ଥାଇପାରେ, ଆପଣ ଏ କଥାକୁ ସ୍ୱୀକାର କରିବେ। ମୋତେ ଏ କଥାଟି ଏତେ ପ୍ରଭାବିତ କରିଥିଲା ଯେ ସାଧାରଣତଃ ଆପଣ ଦେଖନ୍ତୁ, ଯେତେବେଳେ ସ୍ୱାମୀ କିଛି ଭୁଲ କରିଦିଅନ୍ତି ସ୍ତ୍ରୀ ତାଙ୍କୁ ସଚେତନ କରିଦିଅନ୍ତି, ସ୍ତ୍ରୀଙ୍କର କିଛି ଭୁଲ ରହିଲେ ସ୍ୱାମୀ ତାଙ୍କୁ ସଚେତନ କରିଦିଅନ୍ତି, ପ୍ରଥମ ଦେଖାରେ ଆପଣମାନଙ୍କ ସହିତ ମେକଅପ୍ ରୁମ୍ରେ ଆପଣମାନେ ମେକଅପ୍ ନେଲାବେଳେ ଏଇ କଥାଟି ମୋତେ ଅତି ପ୍ରଭାବିତ କଲା ଯେ ସ୍ୱାମୀ ଯଦି କୌଣସି ଜିନିଷ ଭୁଲି ଯାଉଛନ୍ତି, ସ୍ୱାମୀ ତାଙ୍କୁ ସ୍ତ୍ରୀ ତାଙ୍କୁ ଠିକ୍ରେ ମନେ ପକାଇଦେବେ, ଯାହା ସାଧାରଣ ପରିବାରରେ ବି ଦେଖିବା ପାଇଁ ମିଳେ। ତ ସ୍ୱାମୀଙ୍କର ଏହି ଗୁଣଟିକୁ ଆପଣ କେମିତି ଦେଖିବେ ଏବଂ ସାରା ଜୀବନ ଆପଣଙ୍କ ଯଦି ସେ କିଛି ଭୁଲି ଯାଉଥିବେ ଏମିତି ମନେ ପକାଇ ଚାଲିଥିବେ କି? ନିଶ୍ଚିତ ଭାବରେ, କାରଣ କେବଳ ଯେ ଗୋଟେ ନାରୀର ହକ୍ ନୁହେଁ ଯେ ମାନେ ତାର ସ୍ୱାମୀ ତାକୁ ସପିଂ କରେଇବେ, ମୁଭି ଦେଖେଇବେ ଏବଂ ତାକୁ ଭଲ ଲୁଗା ଶାଢ଼ୀ ପିନ୍ଧିବାକୁ ଦେବେ, ଗହଣା ଦେବେ, ଏସବୁ ଜିନିଷ ମୁଁ କେବେ ବି ମାନେ କହିବିନି ଯେ ଗୋଟେ ନାରୀର ହିଁ ମାନେ ଡିମାଣ୍ଡସ୍ ତାକୁ ଇଏ କରିବେ। ମୁଁ ନିଶ୍ଚିତ ଭାବରେ ମାନେ ବାସୁଦେବଙ୍କର ଚିନ୍ତାଧାରାକୁ ହିଁ ମାନେ ମୁଁ ସାଲ୍ୟୁଟ୍ କରୁଛି ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ଏଇଭଳି ମାନସିକତାର ମାନେ ବହୁତ ମେଘନା ଗୋଟେ କଥା ଯେ ଆଜିକାଲି ଯେତେବେଳେ ଦାମ୍ପତ୍ୟ ଜୀବନରେ ବର୍ତ୍ତମାନ ବିଭିନ୍ନ ସମୟରେ ଯେତେବେଳେ ସାଙ୍ଗମାନେ ସବୁ ବସିଥାନ୍ତି, ବିଭିନ୍ନ ଆଲୋଚନା କରାଯାଏ ଯେ ଆଗରୁ ସମୟ ଥିଲା ଲୋକମାନେ ଅତି ସୁନ୍ଦର ବର ଖୋଜୁଥିଲେ, ମୋ ବରଟି ସବୁଠୁ ସୁନ୍ଦର ହେଇଥିବ, ମୁଁ ମୋର ସାଙ୍ଗସାଥୀମାନଙ୍କ ସାମ୍ନାରେ ତାକୁ ପ୍ରେଜେଣ୍ଟ କରିବି। ତାପରେ ସମୟ ବଦଳିଲା, କିଛି ଝିଅଙ୍କର ମାନସିକତାରେ ପରିବର୍ତ୍ତନ ଆସିଥିଲା ଯେ ସେ କ୍ୟାରେକ୍ଟର ଭଲ ହେଇଥିବ, ତାକୁ ସଚରିତ୍ର ସେ ସୁଚରିତ୍ର ହେଇଥିବ, ସିଗାରେଟ୍ ଟାଣୁନଥିବ, ମଦ ପିଉନଥିବ, ଗଞ୍ଜେଇ ଟାଣୁନଥିବ, ପାନପୁଡ଼ିଆ ଅଭ୍ୟାସ ନଥିବ, ସେ ଖୁବ୍ ଭଲ ଚରିତ୍ର ରହିଥିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ କୁହାଗଲା ଯେ ଚରିତ୍ର ଯାହା ହଉ ନା କାହିଁକି ଅଧିକ ପଇସା ଥିବା ଦରକାର ମୋ ସ୍ୱାମୀ ପାଖରେ। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଆମକୁ ଠିକ୍ ସମ୍ମାନ ଦେବାର ଅଛି। 50% ସମାଜରେ ସ୍ୱାମୀ ସ୍ତ୍ରୀ, ତ ସ୍ତ୍ରୀ କେବଳ ପାଦର ଚାକର ହେଇକି ରହିବ ବା ଘରର ଚାକରାଣୀ ହେଇକି ରହିବ, ସ୍ୱାମୀ ତା ଉପରେ ସବୁ ଆଧିପତ୍ୟ ବିସ୍ତାର କରୁଥିବ, ସେ କଥା ନାହିଁ। ବର୍ତ୍ତମାନ ସମୟରେ ସମ୍ମାନ ଦେବାର ଆବଶ୍ୟକତା ଅଛି, ସ୍ୱାମୀ ସ୍ତ୍ରୀକୁ ସମ୍ମାନ ଦେବ, ସ୍ତ୍ରୀ ସ୍ୱାମୀକୁ ସମ୍ମାନ ଦେବ, ଗୋଟିଏ ଶଗଡ଼ର ଦୁଇଟି ଗୁଳା ପରି ଚକା ପରି ବା ଗୋଟିଏ ବା ସାଇକେଲର ଦୁଇଟି ଚକା ପରି ସେମାନେ ମୁଭ୍ କରିବେ, ନହେଲେ ସଂସାର ରଥ ଆଗକୁ ଯାଇପାରିବନି। ତ ଆପଣ କେତେ ସମ୍ମାନ ଆଶା କରନ୍ତି ବାସୁଦେବ ବାବୁଙ୍କ ଠାରୁ? ଦେଖନ୍ତୁ, ବାସୁଦେବ ଯେତିକି ସମ୍ମାନ କରିବା କଥା ଅଲରେଡ଼ି ମୋତେ ଦେଇ ସାରିଛନ୍ତି। ଗୋଟେ ସମାଜରେ ଗୋଟେ କିନ୍ନରକୁ ସେ ମଥାରେ ସିନ୍ଦୁର ମଙ୍ଗଳସୂତ୍ର ଦେଇ
ତାଙ୍କର ନିଜର ଧର୍ମ ପ୍ରତି ରୂପରେ ଗ୍ରହଣ କରିଛନ୍ତି ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା ତାପରେ ଦେଖନ୍ତୁ ସୋସାଇଟି ମଧ୍ୟ ଆକ୍ସେପ୍ଟ କରିଛି ତଥାପି ଯଦି ବି ଆଉ ଗୋଟେ କଥା କେବଳ ଆଦର୍ଶ ଭିତରେ ଅନୁପ୍ରାଣିତ ଭିତରେ ଜୀବନ୍ତ ବଞ୍ଚିବା ସମ୍ଭବ ନୁହେଁ ଏବଂ ଦୁଇ ଜଣ ଆପଣମାନେ ଅଛନ୍ତି ଛୋଟ ଛୁଆ ଅଛି ତାର ଭବିଷ୍ୟତ ଅଛି ତାର ପାଠପଢା ଅଛି ତ ଏସବୁ ଭିତରେ ନିଶ୍ଚିତ ଭାବରେ ପଇସା ଦରକାର ଅର୍ଥ ଦରକାର ତ ଆପଣ ଉଭୟ ଯେତିକି ଆପଣଙ୍କ ସ୍ୱାମୀଙ୍କର ରୋଜଗାର ଯାହା ଅଛି ତାହା ଆପଣଙ୍କୁ ଯଥେଷ୍ଟ ବୋଲି ଭାବନ୍ତି କି ଆପଣ ସନ୍ତୁଷ୍ଟ କରିବ କି କାରଣ ସ୍ୱାମୀଙ୍କ ରୋଜଗାରକୁ ନେଇ ବିଭିନ୍ନ ସମୟରେ ପତ୍ନୀମାନେ ହିଚକିଚା କରିବାର ମଧ୍ୟ ଅନେକ ଉଦାହରଣ ରହିଛି ଶୁଣନ୍ତୁ ଆପଣ ଯେମିତି କହିଲେ କି ଶଗଡ଼ର ଦୁଇଟି ଚକ ଭଳି ଆମକୁ ଚାଲିବାକୁ ପଡ଼ିବ କେବଳ ଯେ ସ୍ୱାମୀ ହିଁ ପଇସା କମେଇବ କି କେବଳ ହିଁ ସ୍ତ୍ରୀ ହିଁ ଘର କାମ କରିବ ଏଇ ମାନେ ମେଣ୍ଟାଲିଟିର ଆମେ ଦୁଇ ଜଣ ନୁହଁ ତାଙ୍କର ମଧ୍ୟ ସେଭଳି ମାନସିକତା ନାହିଁ ଇଭିନ୍ ଘରେ ଦରକାର ପଡ଼ିଲେ ସିଏ ମାନେ ଏବେ ଦୁଇ ଦିନ ଭିତରେ ବି ସିଏ ଦରକାର ପଡ଼ିଲେ ମାନେ କ'ଣ ଟିକେ ଛୋଟ ମୋଟ ପୁଅକୁ ପିନ୍ଧେଇବା ପାଇଁ ହେଲେ ଜୋତା ପିନ୍ଧେ କାରଣ ଆଜି ମୁଁ ସକାଳେ ବି ସ୍କୁଲ ପାଇଁ ରେଡ଼ି କରୁଥିଲି ଯେତେବେଳେ ପୁଅକୁ ସିଏ ଜୋତା ପଲିସ୍ କରିଦେଉଛନ୍ତି ପୁଅର ତ ମୁଁ ଏଡ଼େ ଡ୍ରେସ୍ ପିନ୍ଧିଦେଉଛି ତ ଆମ ଦୁଇ ଜଣଙ୍କର ମାନେ ମୁଁ ଯାହା ଆଶା କରୁଛି କି ଆଗାମୀ ଦିନରେ ଏଇ ମେଣ୍ଟାଲିଟି ହିଁ ରହିବ ଏବଂ ମୁଁ ନିଜେ ଜଣେ ୱାର୍କିଂ ଲେଡ଼ି ମୁଁ ସାମ୍ବାଦିକତା କରୁଛି ମୁଁ ବଜ୍ରକିଳା ୱେବ୍ ଚ୍ୟାନେଲରେ କାମ କରେ ତ ମୁଁ ବି ମଧ୍ୟ କିଛି ମୁଁ ନିଜେ ବି ରୋଜଗାର ସମର୍ଥ ଅଛି ତ ଉଭୟ ଦୁଇ ଜଣ ଯାକ ଆମେ ରୋଜଗାର କରୁଛୁ ଏବଂ ଦୁଇ ଜଣ ଯାକ ମିଳିମିଶି ଆଗକୁ କାଟିବୁ ବୋଲି ବସୁଦେବ ବାବୁ ଆପଣଙ୍କର ବର୍ତ୍ତମାନ ସମୟରେ କର୍ମକ୍ଷେତ୍ର ରୋଜଗାର ତା ବିଷୟରେ କିଛି ସେୟାର କରିବା ପାଇଁ ଚାହିଁବେ କି ଆପଣ କ'ଣ କରନ୍ତି ବସୁଦେବ ମୁଁ ଗୋଟେ ସିକ୍ୟୁରିଟି ସଂସ୍ଥାରେ ସୁପରଭାଇଜର ଅଛି ଓକେ ତ ଆପଣ ବି ରୋଜଗାର କରୁଛନ୍ତି ଏବଂ ଉଭୟଙ୍କ ରୋଜଗାର ଭିତରେ ପୁଅକୁ ନେଇ ଯେଉଁ ସ୍ୱପ୍ନ ଅଛି ଆପଣମାନଙ୍କର ତାକୁ ସାକାର କରିବେ ମେଘନା ତ ପୁଅ ପାଇଁ କ'ଣ ସ୍ୱପ୍ନ ଦେଖୁଛନ୍ତି ବର୍ତ୍ତମାନ ସମୟରେ ନୂଆ ସ୍ୱାମୀ ସ୍ତ୍ରୀ ଆପଣ ଦୁଇ ଜଣ ପୁଅକୁ କ'ଣ କରିବେ ପୁଅକୁ କେମିତି ଗଢ଼ି ତୋଳିବେ ତାର ଜୀବନ କେଉଁ ଦିଗରେ ଗତି କରିବ ତାକୁ କେମିତି ପାଠ ପଢ଼େଇବେ ୟାକୁ ନେଇକି କ'ଣ ସ୍ୱପ୍ନ ବର୍ତ୍ତମାନ ସମୟରେ କାରଣ ଏ ପ୍ରଶ୍ନ ପୂର୍ବରୁ ମୁଁ ଟିକେ ଆଉ ଟିକେ ସ୍ପଷ୍ଟ କରିଦେଉଛି ଯେ ବାସୁଦେବ ବାବୁ ଆପଣଙ୍କ ହାତ ଧରିବା ପଛରେ ମଧ୍ୟ ତାକୁ ସ୍ୱାର୍ଥ ବୋଲି ଆପଣ କହିପାରନ୍ତି ପୁଅର ଭବିଷ୍ୟତ ନିଶ୍ଚିତ ଭାବରେ ରହିଛି ଦେଖନ୍ତୁ ନିଶ୍ଚିତ ଭାବରେ ପ୍ରତ୍ୟେକ ମଣିଷର ସ୍ୱାର୍ଥ ଥାଏ ମୋର ବି ସ୍ୱାର୍ଥ ଥିଲା କି ମୁଁ ବି ବାହା ହେବି ମୁଁ ବି ଗୋଟେ ମା ହେବି ତ ସେଇ ସ୍ୱାର୍ଥ ବି ମୋର ସେ ଫୁଲଫିଲ୍ କରିଛନ୍ତି ତ ରହିଲା କଥା ଯେ ମୋର ତ ଆଉ କୌଣସି ମାନେ ଯେମିତି ଭାବୁଥିଲି ଯେ ଗୋଟେ ପ୍ରତ୍ୟେକ ନାରୀର ସ୍ୱପ୍ନ ଥାଏ ବାହା ହେବ ଆଉ ଇଏ କରିବ ମୁଁ ସେଇ ଡ୍ରିମ୍ରେ ହିଁ ଥିଲି ତାଠୁ ଏକ୍ସଟେଣ୍ଡ ଡ୍ରିମ୍ ମୁଁ କେବେ ଭାବିନଥିଲି ଲାଇଫ୍ରେ ମୁଁ ଭାବିଥିଲି ଯେ ସବୁ କିନ୍ତୁ ପୁଅକୁ ପାଇଲା ପରେ ପ୍ରତ୍ୟେକ ମାଆର ଯେଉଁ ଜିନିଷଟି ଜାଗ୍ରତ ହୁଏ ମୋର ମଧ୍ୟ ସେଇ ଜିନିଷଟି କିଛି ଦିନ ହେଲାଣି ମାନେ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଜାନୁଆରୀ 2 ତାରିଖ ପରଠୁ ତ ମୋର ଗୋଟିଏ ହିଁ ମାନେ ରହିବ ଯେ ମୋ ପୁଅ କେବେ ବି ମାନେ ଯେମିତି ଆଜି ତା ମୋ ପାଇଁ ମୋର ବାପା ଭାଇ ମା ମୋର ସ୍ୱାମୀ ମୋର ମାନେ ଶାଶୁ ଶ୍ୱଶୁରଙ୍କର ମାନେ ଯେଉଁ ପରିବାର ଲୋକମାନେ ମଧ୍ୟ ଯେମିତି ମୋ ପାଇଁ ଗର୍ବିତ ଏବଂ ସେମାନେ ସମସ୍ତେ ମୋତେ ଯେଉଁଭଳି ଆକ୍ସେପ୍ଟ କରିଛନ୍ତି ପୁଅ ବି ଆକ୍ସେପ୍ଟ କରିଛନ୍ତି ପୁଅ ତା ମା ପାଇଁ ନିଜେ ଦିନେ ଗର୍ବିତ ଫିଲ୍ ହଉ କି ତା ମା ଜଣେ ମହିଳା ନ ହେଇ ମଧ୍ୟ ଜଣେ ମହିଳା ତାକୁ ଏମିତି ହତାଦର କରି ଏମିତି ଆଶଙ୍କା ହଉଛି ଯେ ପୁଅ ବଡ ହେଲା ପରେ ସଂସାର ଜାଣିଲା ପରେ ତାର ସାଙ୍ଗସାଥି ମେଳକୁ ଗଲା ପରେ ଆପଣଙ୍କ ବିଷୟରେ ଆଲୋଚନା କଲା ପରେ ଆପଣଙ୍କୁ ହତାଦର କରିପାରେ ଆପଣଙ୍କୁ ଗ୍ରହଣ କରି ନ ପାରେ ଏମିତି ଆଶଙ୍କା ଗୋଟେ ରହୁଛି କେଉଁଟା କେଉଁଠି ବିଲକୁଲ ନାହିଁ ବିଲକୁଲ ନୁହେଁ ସେମିତି କେବେ ବି ଆଶଙ୍କା ନାହିଁ ମୋ ଏପର୍ଯ୍ୟନ୍ତ ଡର ନାହିଁ କାରଣ ପୁଅ ଆପଣ ଦେଖୁଛନ୍ତି ଅଲରେଡି ସ୍କ୍ରିନ୍ରେ ପ୍ଲେ ଚାଲିଛି ଯେ ପୁଅ ମୋ ପାଇଁ ତା ବାବାଙ୍କୁ ବି ବାଡ଼ି ପକାଉଛି ମୁଁ ଯେଉଁଟାକି ମନା କରୁଛି ତାକୁ କିନ୍ତୁ ସେମିତି ସଂସ୍କାର ମୁଁ ଦେବି ନାହିଁ କି ଆଗାମୀ ଦିନରେ ସୋସାଇଟି ମଧ୍ୟ ଏତେ ଆକ୍ସେପ୍ଟ କରିଛି ତାକୁ ସେଇ ଜିନିଷ ମେହସୁସ୍ କରିବ ସୋସାଇଟି କଥାକୁ ଆସିଲେଣି ଆପଣ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହିଁବି ଆପଣ ତ ଅତି ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର ରଖୁଛନ୍ତି ଆପଣ ଜଣେ ବି ସାମ୍ବାଦିକା ଜଣେ ସାମ୍ବାଦିକଙ୍କୁ ଜଣେ ସାମ୍ବାଦିକଙ୍କର ପ୍ରଶ୍ନର ସାମ୍ନା କରୁଛନ୍ତି ଆପଣ ଗୋଟେ କଥା ଯେ ଆଜି ପର୍ଯ୍ୟନ୍ତ 26 ତାରିଖରେ ଆପଣ ବାହା ହେଲେ ତାର ପୂର୍ବ ଦିନ ପର୍ଯ୍ୟନ୍ତ 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ପରିଚୟ ଅଲଗା ଥିଲା ଆପଣଙ୍କର ଠିକଣା ଅଲଗା ଥିଲା ଆପଣ ଅନ୍ୟମାନଙ୍କ ସହିତ ଅନ୍ୟ କିନ୍ନରମାନଙ୍କ ସହିତ କିନ୍ନର ବସ୍ତିରେ ରହୁଥିଲେ ଯେଉଁଠି ଅନ୍ୟମାନେ ଆପଣଙ୍କର କେବଳ ବନ୍ଧୁ ନୁହନ୍ତି ଭଉଣୀ ନୁହନ୍ତି ସେମାନେ ବାପା ମା' ସମସ୍ତଙ୍କ ପରି ଆପଣ ସେମାନଙ୍କ ସହିତ ଚଳୁଥିଲେ ଏବଂ ଗୋଟିଏ ଦିନରେ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିଲା ସମସ୍ତଙ୍କୁ ଛାଡ଼ିଦେବେ ବାସୁଦେବ ବାବୁଙ୍କ ସହିତ ଏକା ରହିବେ ପୁରୁଣା ଦିନ ମନେ ପଡ଼ିବ ନାହିଁ କି ଦେଖନ୍ତୁ ନିଶ୍ଚିତ ଭାବରେ ମନେ ପଡ଼ିବ ତ ସେଥିପାଇଁ ଅଲରେଡ଼ି ଆମେ ଡିସାଇଡ଼ ମଧ୍ୟ କରିଛୁ କାରଣ ବାସୁଦେବଙ୍କର ଯେଉଁ ଚିନ୍ତାଧାରା ତାଙ୍କ ଚିନ୍ତାଧାରାରେ ସେ ମଧ୍ୟ ଆଉ ଗୋଟେ ଜଏନ୍ କରିଛନ୍ତି କି ତୁମର ଯେଉଁ କମ୍ୟୁନିଟି ଅଛି ତ ସେ କମ୍ୟୁନିଟିର କେମିତି ଆଗକୁ ମେନ୍ ଷ୍ଟ୍ରିମିଂରେ ଆସିବେ ଏବଂ ମୁଁ ଯେମିତି ଗୋଟେ ଗର୍ବର ସହିତ ତୁମକୁ ମୁଁ ଆକ୍ସେପ୍ଟ କରିଛି ତ ସେମାନେ ମଧ୍ୟ ସମସ୍ତେ ଆଗାମୀ ଦିନରେ ଜଣେ ଜଣେ ପୁଅମାନଙ୍କୁ ମଧ୍ୟ ସେ କହୁ ମାନେ ମେସେଜ୍ ଦେବାକୁ ଚାହୁଁଛନ୍ତି ଯେ ସମସ୍ତେ ଆକ୍ସେପ୍ଟ କରନ୍ତୁ ଟ୍ରାନ୍ସଜେଣ୍ଡର୍ମାନଙ୍କୁ ଏବଂ ଏଇଥିରେ କ'ଣ ହେବ ନା ଗୋଟେ ଟ୍ରାନ୍ସଜେଣ୍ଡର୍ର ଭଲ ହେବା ସହିତ ଗୋଟେ ଛୁଆର ମଧ୍ୟ ଭଲ ହୋଇପାରିବ ତ ମୁଁ ମୋ କମ୍ୟୁନିଟିକୁ ଛାଡ଼ୁନି ମୁଁ ମୋ କମ୍ୟୁନିଟି ସହିତ ହିଁ ରହିବି ଆଜ୍ଞା
पद्म पंकरे ही फुटी थाए जदि आपण ए किन्नर बस्ती बा कोनोसी जागा को आपण पंक बोली भाबुचंती एटु निश्चित पर पद्म ही फुट आपणकर साथी किन्नर माने जे मानक सहित आपण रही आस्तेले समस्त भितर गोटे नुवा संभावना सृष्टि हिछि जे आमे विवाह हबु आमे भी घर संसार करबो एमिति किछि कथा शेयर करछली आपण सहित बहुत माने माने आसीछि बहुत माने जल्दी आउरी बहुत किन्नर मध्ये बाहा होउचंती रिसेंटली मते ऑलरेडी न्यूज आसी सारिछि जे माने तो आपण माने जो रास्ता देखैछंती से रास्ता रे अनेक चलिया पय वर्तमान प्रस्तुत होउचंती ठीक अछि समय त सरी आसछि बासुदेव बाबू आपणक भितर त भल पाइबा अछि फेसबुक रो संपर्क अछि आपण दाम्पत्य जीवन आरंभ करछंती बाहा हेछंती पति पत्नी भाबरे स्वीकृति लाभ करि सारलेनी कैमेरा सामना रे लाइव रे दर्शकक सामना रे आपण मेघना को एमिति गोटे पद कहंतु जे कथाटी आपणक भल पाइबार गोटे प्रतीक बोली धरा जीव मेघनाक पाई पदे आपणक तरफ रु मुगली तुम पई सब दिन सेमिति रहीथिबे मेघना को चाहिं कहबे मते नै तुम पई सब दिन सेमिति रहीथिबे तुम से स्नेह आदर भलपिया सेमिति रहीथौ आउ आम स्नेह आदर नैकि आमर जेतिक किन्नर माने सब अछन्थि सेमानि भी एमिति लाइन ने खुशी रे रुहन्थु सेमानि भी आगु बढ़ी जाइ तांके बास आइ कि गोटे मान्यता ही पाइकि रुहन्थु तो मेघना तो यार प्रतिदान ने किछ कहबे निश्चित भाबरे देखंतो तांकर कहि तांक चाहि कि देखंतो माने मु तांक कहिबा ତାଙ୍କର କହିବାରେ ବି ଆପଣ ମୋ ଆଖିରେ ଲୁହ ଆସିଯାଉଛି ଦେଖନ୍ତୁ ସେ କହିଲେ କି ଆମର କିନ୍ନର ମାନେ ଇଏ ତ ସୋସାଇଟିରେ ଏଇଭଳି ମାନସିକତା ପୁଅ ବହୁତ କମ୍ ବାହାଘରର ଦୁଇ ଦିନ ଭିତରେ ଯଦି ସେ ମୋ କମ୍ୟୁନିଟିକୁ ନିଜର କରିପାରିଛନ୍ତି ବା ଆମ କିନ୍ନର ମାନେ କେମିତି ଭଲରେ ରୁହନ୍ତୁ ଚାହୁଁଛନ୍ତି ତ ଏଇଟା ହିଁ ମୋର ବହୁତ ବଡ଼ ଭାଗ୍ୟ ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ବାସୁଦେବ ବାବୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମେଘନା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ସଂଶୋଧନ କରିବି ନିଜକୁ ଶ୍ରୀମତୀ ନାୟକ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ମଧ୍ୟ ଏକ ନିଆରା ଅନୁଭୂତି ରହିଲା ଯେ ଏମିତି ଏକ ଗୋଟେ ଭିନ୍ନ ଧରଣର ଇଣ୍ଟରଭ୍ୟୁ ସାକ୍ଷାତକାର ଆପଣମାନଙ୍କ ସହିତ କଲି ଏବଂ ଯେଉଁ ଦର୍ଶକମାନେ ଦେଖୁଥିବେ ସେମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଶୀର୍ବାଦ ଦେବେ ଯେ ଆପଣଙ୍କର ଦାମ୍ପତ୍ୟ ଜୀବନ ଖୁସିମୟ ହେଉ ଏବଂ ତା ସହିତ ପୁଅର ସୁନେରୀ ଭବିଷ୍ୟତ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ଆପଣମାନେ ଭଗବାନ ତାକୁ ବି ପୂରଣ କରନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ସମୟ ହୋଇଯାଇଛି ବର୍ତ୍ତମାନ ପାଇଁ କିନ୍ନର ବନିଲେ ବହୁ ଏହି କାର୍ଯ୍ୟକ୍ରମକୁ ଏଠାକୁ ବିଦାୟ ଦିଅନ୍ତୁ ନମସ୍କାର।